ହଉ ଗୁଡୁ ତମ ଦେଶର ନା ଭାରତ ରାଜ୍ୟ ନା ଓଡ଼ିଶା ରାଜଧାନୀ ନା ପୂର୍ବତଳ ଆଉ ତମ ଜିଲ୍ଲା କଟକ ଥାନା କଣ୍ଟାପଡ଼ା ଗରିବ ବ୍ଲକ ବରମରାଇ ବ୍ଲକ ବୋକ ହଁ କଣ୍ଟାପଡ଼ା ଆଉ ତମ ଗାଁ ନା ଆନ୍ନାମରାଇ ପୋଷ୍ଟ ବଲମରାଇ ଆଉ ତୋ ବାବାଙ୍କ ନା ବାବା କନା ହଁ ପଟାଟ ମାମାଙ୍କ ନା ମାମା କନା ମାମା କନା ମାମା ନା କ'ଣ କହୁନୁ ମାମାଙ୍କ ନା ଆଉ ଦିଦି ନା ଆଉ ତମ ଜାତୀୟ ପଶୁ ହଁ ବାଘ ଜାତୀୟ ପକ୍ଷୀ ମୟୂର ଆଉ ଜାତିର ପିତା ଆଉ ଜାତିର ଫୁଲ ଜାତିର ଫଳ ଆମ୍ବ ଆଉ ଜାତୀୟ ଗଛ ବର ଗଛ ନା ହଉ ଆଉ କାଉ କେମିତି ବୋବାଏ ଛେଳି କେମିତି ବୋବାଏ ଆଉ ବଗ ଯୋଉ ଆମର ବେଙ୍ଗ କେମିତି ବୋବାଏ କ'ଣ ଆଉ କୁକୁର କେମିତି ଭୋକେ ଆଉ ଗାଈ କେମିତି ବୋବାଏ ଆଉ ଏ ଫର୍ B for C for D for E for F for ହଉ ହଁ ବାବା